ବର୍ତ୍ତମାନ ଯେଉଁଭଳି ଭାବରେ 10ଟି କୋର୍ ଏରିଆରେ ନିଆଁ ଲାଗିଛି ଏବଂ ଖାସ କରି ବର୍ତ୍ତମାନ ଏଇଟା ବଫର ଏରିଆକୁ ଯାଇ ସେପଟେ ଦେଖିବା ପିଠାପଟା ରେଞ୍ଜର ଖସାଡ଼ିଆ ଜଙ୍ଗଲକୁ ବି ନିଆଁ ବ୍ୟାପିଲାଣି। ତ ସରକାର କହୁଛନ୍ତି କି ସବୁ ପ୍ରକାର ପ୍ରସ୍ତୁତି ସ୍ୱତନ୍ତ୍ର ଟାସ୍କଫୋର୍ସ ବି ଗଠନ କଲେଣି, ନିଆଁ କିଭଳି ଭାବରେ ଜଙ୍ଗଲରେ ଲାଗିଛି ତାର ସ୍ଥିତି ସମୀକ୍ଷା କରିବେ, କାରଣ ନିରାକରଣ ଖୋଜିବେ। ଆପଣ ଆକୁ କେମିତି ଦେଖୁଛନ୍ତି ବାସ୍ତବତା ଏବଂ ସରକାରଙ୍କ କଥା ଭିତରେ ଆପଣ କ'ଣ ଦେଖୁଛନ୍ତି? ଶୁଣନ୍ତୁ, ସରକାର କଣ କହୁଛନ୍ତି ନ କହୁଛନ୍ତି ସେଟା ଅଲଗା କଥା, କାରଣ ସରକାର ଏଠୁ ଯୋଉ ଅଫିସର ମାନଙ୍କ ନେଗ୍ଲିଜେନ୍ସ ପାଇଁ ଆଜି ଏଇ ସୁବେନ୍ଦ୍ରବାବୁ ଯୋଉଟା କହୁଥିଲେ ଯେ ବଥା ଅବସ୍ଥାରେ ଏମାନେ ଫର୍ମେଟ୍ ନ କରିକି କ୍ୟାନ୍ସର ଅବସ୍ଥାରେ ଫର୍ମେଟ୍ କରତେ କହୁଛନ୍ତି, ତ ସେଇ ରିପୋର୍ଟକୁ ନେଇ ସରକାର କହିବେ। ମୋ କହିବା କଥା ହେଲା ନିଆଁ ବର୍ତ୍ତମାନ ଗତକାଲି ରାତି 11:00 ଏବାଉଟରେ ମୁଁ ଫେରିଛି ସ୍ପଟରୁ, ନିଆଁ ବର୍ତ୍ତମାନ କୌଣସି ଅବସ୍ଥାରେ ମଣିଷ ପାଖରେ କଣ୍ଟ୍ରୋଲରେ ନାହିଁ। ନିଆଁ ଏତେ ମାତ୍ରାରେ ଚୋରି ହେଇଛି ଏପରିକି ଆପଣଙ୍କର କୋର୍ ମେଗାସନ୍ର ପାଦ ଦେଶରେ, ମେଗାସନ୍ ଆମର ଟପ୍ମୋଷ୍ଟ ହିଲ୍, ଓଡ଼ିଶାର ରିନାଉଣ୍ଡ ହିଲ୍ ହେଲା ମେଗାସନ୍, ତା ପାଦ ପାଖରେ ପହଞ୍ଚି ଯାଇଛି ନିଆଁ। ଭୈରବ ଖାଳ, ଅସୁର ଖାଳ, ମାରୱାଡ଼ି ବନ୍ଧ ଏରକମ କେତେ ଗୁଡାକ ଜାଗା ଅଛି ଭଞ୍ଜବସା ରେଞ୍ଜର ବି, ଯୋଉଠିକି ବର୍ତ୍ତମାନ ସୁଦ୍ଧା ଷ୍ଟାଫ୍ ପହଞ୍ଚି ପାରିନାହାନ୍ତି, 4 ଦିନ ହେଇଗଲା।